ଯେବେଠୁଁ ଯୌବନର ପହିଲି ପାଚରେ ପାଦ ଦେଇଛି ଯେବେଠୁଁ ଯୌବନର ପହିଲି ପାଚରେ ପାଦ ଦେଇଛି ସେବେଠୁ ତତେ ମୋ ମନ ମନ୍ଦିରରେ ସାଥିଟିଏ କରି ସାଇତି ରଖିଛି। କେବେ ତୁ ବୁଝିବୁ ମୋ ହୃଦୟ ମନ୍ଦିରରେ ଦେବୀଟେ ସାଜିବୁ। ଏକଥା ନିତି ମୁଁ ଭାବୁଥାଏ। ତତେ ମୁଁ ଭଲ ପାଉଛି, ଭଲ ପାଉଥିବି ଜିଁ ଥିବା ଯାଏ। ଆସ ଶୁଣିବା କବିତା, ଯଦି ଏମିତି ହୁଅନ୍ତା ତୁମ ସପନ ସହରରେ ସପନ ସୁନ୍ଦରୀ ଅନାମିକା ନାୟିକା। କେବେ ତୁ ଆସନ୍ତୁନୁ ଥରେ ଜୀବନେ ମୋର ସତସତିକା। ଯାହା ତୁ କହନ୍ତୁ ତା ମୁଁ କରନ୍ତି। କୋଇଲିଟିଏ ହୋଇ ତୋ ପାଇଁ ଗୀତ ଗାଆନ୍ତି, ପୁଣି ଶୁଆଟିଏ ହୋଇ ତୋ ନାମକୁ ଜପ କରନ୍ତି। ପୃଥିବୀଟିଏ ପରି ସବୁ ଅଭିମାନକୁ ତୋର ସହିଯାଆନ୍ତି। ପୁଣି ଆକାଶଟିଏ ହୋଇ ତତେ ଚାହିଁ ରୁହନ୍ତି, ସାଗରର ଜଳରାଶି ସମ ତତେ ଭଲ ପାଆନ୍ତି। ପୁଣି ଯାହା ତୁ ମାଗନ୍ତୁ ତାହା ମୁଁ ଦିଅନ୍ତି। ଆକାଶର ଚାନ୍ଦକୁ ତୋ ପାଇଁ ତୋଳି ଆଣନ୍ତି, ତାରାକୁ ତୋ ମଥାରେ ଟିକିଲ କରନ୍ତି। ପାରିଜାତ ଫୁଲେ ତୋ ଗଭାକୁ ସଜାନ୍ତି, ସାମୁଖାଠୁ ମୁକ୍ତା ତୋ ପାଇଁ ଚୋରି କରନ୍ତି। ଫୁଲଟୁ ମହକ ତୋ ପାଇଁ ଉଧାର ଆଣନ୍ତି। ଇନ୍ଦ୍ରଧନୁଠୁ ପାଟଶାଢ଼ୀ କିଣି ଆଣନ୍ତି। ମେଘଠୁ ଓଡ଼ଣା ମାଗି ଆଣନ୍ତି, ଲାଲ ଟୁକ୍ ଟୁକ୍ ସାଧବ ବହୁଟେ କରି ତତେ ସଜେଇ ଦିଅନ୍ତି। ଯଦି ଏମିତି ହୁଅନ୍ତା ସତରେ ଭାରି ଭଲ ହୁଅନ୍ତା। ମୋ ଆଖି ତଳର ସବୁ ସପନ ମୋ ସତ ହୁଅନ୍ତା, ସତରେ ଭାରି ଭଲ ହୁଅନ୍ତା। କବିତାଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।